ମୋ ଫୋନ୍ଟା ନେଇଗଲୁନୁ। ଆଉ ଯା ଯା ଅଟୋରେ ଯିବୁ। ମାମା ଅଟୋରେ ଯିବୁ ନା ଆମେ? ହଁ ତମେ ଏଇଥିରେ ଭିଡ଼ିଓ ବନା, ଏଇଥିରେ ଭଲ ଭିଡ଼ିଓ ବନା। ଅଟୋରେ ନେଇଯିବୁ। फोन लाइट घर खराब ले जाऊनु बाबू बूट पिंधि जाऊनु। ए साइज बड़ा ही କେମିତି ଖରାପ ଦେଖାଯିବ। झुओ कहली टे शाढ़ीटा बागे देन बड़ा बाबू डाकी दिए गुडू को डाकी दिए तुम सार पलैब आम अटोरे पलैब माई फोन टे से हम पंखा कहीं बंद कलु जीवन छाड़ी जाऊँगी ଆମେ ଅଟୋରେ ଯିବା ଆମେ ଯିବୁ ବସ୍ରେ। कहीं अटो चलना किए मना कर शहे टकर तीन टाटा हिण हम 300 टका नब डाक्टर ऑटो पैसा हमें दो से जाओ जो से हम पैसा देगी जी तब नहीं जी भगवान गोटे फोन इमरजेन्सी करू सी हेनी ମନ୍ଦିରରେ ପାଣି ଅଛି ପୁରେଇବ। तू गोटा मारदेलु सी आ गोटा कौड़ी शिव भाई पाक नागीगला तू गीता पाक मारलु से शिव पाक गला शिव भाई जागू देखू बड़ लोक दंड था ରାସ୍ତାରେ ଯେତେ ଯାହା ଲୋକ ଥିବେ ସବୁ ହାତ ଯୋଡ଼ି ନେତା ଭଳିଆ ଚାଲିଥିଲା। ए भूल लगी जाऊची हेलो देई आसुना डेरी हेलानी आम तलू को हलाउचु आमे तलू को हलाउचु कहले आमे घर तलू को हलाउचु आस जल्दी डेरी हेलानी हो चलो तो फ्रेंड कोठी की जीवा होची जन्मदिन पार्टी बनिव। पारिबा बाट अच्छी पारि पाल तो प्रथम हाउस बोट जगन्नाथ मंदिर यही जगह आगे आगे टिकेट काउंटर टिकेट काटा पड़ो रसीद काटिले प्रसाद
ଦିନ ଆସିକି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିବେ। ଜଗନ୍ନାଥଙ୍କ ପହିଲା ଦର୍ଶନ କରିବାକୁ ହେଲେ ଏହି ବେଳାଭୂମିକୁ ଆସିବାକୁ ପଡ଼ିବ। ପ୍ରସାଦ ନେବେ ଏଠି କାଉଣ୍ଟରରେ ପ୍ରଥମେ ଆସିବେ ଯଦି ଟିକେଟ୍ କାଟିବାକୁ ପଡ଼ିବ। ପଇସା କାଟିଲେ ଏକ କରୁ ପ୍ରସାଦ ନେବେ, ତାପରେ ଯାଇ ଏଇ ବାଟେ ଯିବେ ମନ୍ଦିର ଭିତରକୁ ପଶିବେ, ଜାଗା ପ୍ରସାଦ କରିକି ଆସିବେ। ଦୋକାନ କରିଛି ବରା ଦଉନୁ ତ ଖାଡ଼ା ହେ ଏଠି ଠିଆ ହେଇଗଲା କ'ଣ ଆଉ ବରା ଦେଲୁନୁ? ଠିଆ ହେଇକି ଗଲା ବରା ଦେଲେ ନଥିଲା ସେ ନଥିଲା କହୁଛି, ତୁ କହୁଛୁ ବରା ଠିଆ ହେଇଗଲି ଲାଇନ୍ ନେଲାନି। ଜଗନ୍ନାଥ ମନ୍ଦିର ବରା ଖାଇକି ଦେ ବରା ଦେଲେ ଫଟାଫଟ ଭୋକ କଲା 2 ପ୍ଲେଟ୍ ଗୋଟାଏ ପ୍ଲେଟ୍ ଖାଇକି ବରା ଦଉ ଖାଲି ବରା ଦେ ତାକୁ ବରା ମିକ୍ସ ଟଙ୍କା ପଛରେ ନେବୁ ତୁ ଆଗେ ଖାଇବାକୁ ଦେ। ପେଟିଏମ୍ ନେବନି? ପେଟିଏମ୍ ମାନେ ସେଠି କରିକି ପଚି ନେଇକି ଆସିବେ। ପେଟିଏମ୍ ସେଠି ଏଠି ନଗଦ କ୍ୟାସ୍ ନା ଗୋଟାଏ ପ୍ଲେଟ୍ ସବୁ ମିକ୍ସ କ'ଣ ବରା ଖାଇବ ସବୁ ମିକ୍ସ ଏ ଚପ କରା କାହିଁ ବରା ବଡ଼ ବଡ଼ ଅଛି। ଘୁଗୁନି ଖତମ ହେଇଗଲାଣି ନା ଗୋଟାଏ ପ୍ଲେଟ୍ ଖାଉ ମୁଁ ଦଉଛି ଏଇ ଇଏ ଯୋଉ ଚପ ଏତେ ଛୋଟ କ'ଣ କରିଦେଇଛ? ଚପ ଏତେ ଛୋଟ କ'ଣ କରିଦେଇଛ? ହଁ ଦବନି ପରା ନା ତମେ ଖା ତମେ ଖା ଏଇ ଯୋଉ ନା ମୁଁ ଖାଇବି ନା ମୁଁ ଖାଇବି ଘୁଗୁନି ଝୋଳ ଦଉନା ଝୋଳ ଦେ ଏ ବାଲ୍ଟିଏ ନେଇକି ଆଇଲାଣି ବାବା ଖାଇ ଝୋଳ ଏ ତାକୁ ଦେ ଝୋଳ ଭର କରିକି ପୁରା ଭର ଦେନି ଝୋଳ ଯାହା ନବୁ ନବୁ ହେ ଚାମଚ କିଏ ନେଇଗଲା ତା ଭିତରେ ପଶିଗଲା କି ସାଇଡରେ କୋଉଠି ପୁରେଇକି ଓ ହେଇ ଚାମଚ ଏଇ ଚାମଚ କେତେ ଉଠିବ ଏଇ ତା ଭିତରେ ପୁରେଇ ଦେଇଛ ଆଉ ତମେ ଉଣ୍ଡାଳୁଛ ଇଆଡେ ସିଆଡେ ସମୁଦ୍ରରେ ହଜେଇ ଦେଇଛ ପୋଖରରେ ଉଣ୍ଡାଳୁଛ ନା ତମ ଖା ଏଇଠି କ'ଣ ଛିପ ପକେଇ ଲାଗିଛି? ମୁଁ କାହିଁ ଛିପ ପକେଇଛି? କିଏ ଛିପ ପକେଇ ଦେଇଛି? ଛିପ ପକେଇ ଓ ଭାଇ ଲାଇନ୍ ଲଗେଇଛି ମଣିଷ ଲାଇନ୍ ଲଗେଇଛି ଲାଗିଥା ଲାଇନ୍ ଭିତରେ ପଳେଇ ଭିତରେ ତମେ ଯା ସେକର ପଳେଇ ଯା ସେକର ଗେଟ୍ରେ ସେକର ଗେଟ୍ରେ ପଳା କିନ୍ତୁ ସେକର ଗେଟ୍ରେ ପଳା ଭିତରେ ଅଛ। ଭିଡ଼ ଦେଖିକି ଆପଣମାନଙ୍କୁ ନହେଲେ ଏଠି ଜଗାଙ୍କ ଦର୍ଶନ କରିବାକୁ ହେଲେ ବହୁତ କଷ୍ଟ ହୋଇଯାଏ। ଜଗା ଦର୍ଶନ ଆଜି ଭିଡ଼ ବର୍ତ୍ତମାନ ପହଡ଼ ଖୋଲି ଯାଇଛି ଯାହାଫଳରେ ମୁଁ ଆସି ପହଞ୍ଚାଇଛି ମନି ଆସିକି
ଝିଅ କୁଆଗଲା ଝିଅ ପଇସା କାହାନ୍ତି ପଇସା ଆଇଛନ୍ତି କାହିଁ ବେଲ ମାଉସୀ ଚନ୍ଦନ ସବୁ ଲାଗିଯିବ ଥଣ୍ଡା ଝିଅ କୁଆଡ଼େ ଗଲା ଓ ହେଇ ରେ ଇଏ ହେଇ ରେ এইটা আমার ঝুয়ে এইটি আছে দীক্ষা হেই রে ইয়ে এই ଦି ଜଣ ସାଙ୍ଗ ହେଇ ଖେଳିବେ ଆଉ ଦେଖ ଖେଳିବ ନା ଖେଳିବ ତା ନା ସବୁ କ'ଣ ତମ ନା କ'ଣ ସିଦ୍ଧି ସିଦ୍ଧି ନା ଚିହ୍ନିଛ ଚିହ୍ନି ନା ଏଠିକି ଆସ ଏଠିକି ଆସ ଏଠିକି ଆସ ଏଠିକି ଆସ ଏଠିକି ଆସ ଏଠିକି ଆସ ଏଠି ବସିବା ଆଇ ସିଦ୍ଧି ଆମ ଘର କେନ୍ଦ୍ରାପଡ଼ା ଆପଣଙ୍କର ଆସ ଆଙ୍କ ଘର ଯାଜପୁର ଇଏ ଯାଜପୁର ଆଇଛନ୍ତି ବନ୍ଦ କରେ କା କ'ଣ ତମ ଗାଁ ନା ବାଣପୁର ହରିପୁର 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 ହେଇଯାଇବ ସିଦ୍ଧି ସିଦ୍ଧି ବାଏ ବାଏ କରିଦେଲ ସିଦ୍ଧି ବାଏ ବାଏ କରିଦିଅ ସିଦ୍ଧି ହାତ ଯୋଡ଼ି ଦିଅ ଠାକୁରକୁ ହାତ ଯୋଡ଼ି ଦିଅ ଠାକୁର ହାତ ଯୋଡ଼ି ଦିଅ ହାତ ଯୋଡ଼ି ଦିଅ ତା ଭିତରେ ବାମ୍ଫ ବାହାରୁଛି एसी चले ना दिन हाँ एसी नुचे की रखो पर्ची कहीं तो पर्ची कहीं इसे दो काट दो ही है हाथ सर चावल सर आउ कि लाई तो लाइसेंस पाई कि उठी जापर है लखाई सी कह भात चला तो उठिकी जापार बुझ सरीगला आमर ये बहुत पेटे खाई आइलु आगुतरा बाजी मारदे किए खाई पहला लखन लस पड़ो घटना लस जय जगन्नाथ।